ପିଏମ୍ଏୱାଇ ସରକାର ଘୋଷଣା କରିଛି ଏହି 5 ପ୍ରକାର କାରଣ ଯୋଗୁଁ ଲୋକଙ୍କୁ ପିଏମ୍ଏୱାଇ ଘର ମିଳିବାର ସମ୍ଭାବନା ନାହିଁ। ଗୋଟିଏ ବି ଟଙ୍କା ନୁହେଁ। ଆପଣ ସେଥିରେ ଯଦି ଅଛନ୍ତି କି ନାହିଁ ତେବେ ଆସନ୍ତୁ ଚେକ୍ କରିବା। ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ଏୱାଇ ନିୟମ ବଦଳି ଯାଇଛି। 90% ଲୋକ ଭୁଲ ପାଇଁ ଲିଷ୍ଟରୁ ବାହାର ହୋଇଯାଇଛନ୍ତି। କିନ୍ତୁ ଡରନ୍ତୁ ନାହିଁ, ଯଦି ଆପଣ ଏହି 5ଟା ଭିତରୁ ନାହାନ୍ତି ଆପଣଙ୍କ ଘର ପକ୍କା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଅନ୍ କରନ୍ତୁ। ପ୍ରତିଦିନ ଯୋଜନାର ସବୁ ଗୁପ୍ତ ଖବର ଆପଣମାନେ ପାଇପାରିବେ। 5 ନମ୍ବର, 2 ଚକିଆ 4 ଚକିଆ ଗାଡ଼ି। ଯଦି ଆପଣଙ୍କ ନାଁରେ ବାଇକ୍, ସ୍କୁଟି, କାର୍, ଟ୍ରାକ୍ଟର ଅଛି, ଘର ମିଳିବାର ସମ୍ଭାବନା ନାହିଁ। ସରକାର କହୁଛି ଆପଣ ଜଣେ ଗରିବ ନୁହନ୍ତି, କିନ୍ତୁ ଏସବୁ ବାଇକ୍, କାର୍ ଥିଲେ ଆପଣଙ୍କ ନାଁ କଟିବାର ସମ୍ଭାବନା। ନମ୍ବର 4, ମାସକୁ 15,000ରୁ ଅଧିକ ଆୟ। ପାରିବାରିକ ମାସିକ ଆୟ 15,000ରୁ ବେଶୀ ହେଲେ ଗ୍ରାମୀଣ ପିଏମ୍ଏୱାଇ ମିଳିବାର ସମ୍ଭାବନା ମଧ୍ୟ ନାହିଁ। ମାନେ ଦିନକୁ 500ରୁ ଅଧିକ ରୋଜଗାର ହୋଇଥିବ। ମାସିକ 15,000 ଆୟ ଅଯୋଗ୍ୟ ବୋଲି କୁହାଯାଇଛି। ନମ୍ବର 3, କିଷାନ କ୍ରେଡିଟ୍ କାର୍ଡ଼ 50,000ରୁ ଅଧିକ। ଯଦି ଆପଣଙ୍କ କେସିସି ଲୋନ୍ 50,000ରୁ ଅଧିକ ନେଉଛନ୍ତି, ଆପଣଙ୍କୁ ସରକାର ଚାଷୀ ନୁହେଁ ବ୍ୟବସାୟୀ ମାନୁଛି। ନା କଟିବାର ସମ୍ଭାବନା ମଧ୍ୟ ଅଧିକ। ଯଦି କେସିସି 50,000 ଲୋନ୍ ଥିବ ଆପଣଙ୍କୁ ରିଜେକ୍ଟ କରିଦେଇପାରନ୍ତି। ନମ୍ବର 2, ଘରେ ଫ୍ରିଜ୍, ଏସି, ଲ୍ୟାଣ୍ଡଲାଇନ୍ ଫୋନ୍। ସର୍ଭେ ବେଳେ ଅଧିକାରୀ ଦେଖିଥିବେ ଆପଣଙ୍କ ଘରେ ଫ୍ରିଜ୍, ୱାସିଂ ମେସିନ୍, ଏସି ଅଛି କି ନାହିଁ। ସେଥିରେ ଥିଲେ ଆପଣ ମଧ୍ୟ ଗରିବ ନାହିଁ। ନା କଟିବାର ସମ୍ଭାବନା। ଫ୍ରିଜ୍, ଏସି ଥିଲେ ଘର ନାହିଁ। ନମ୍ବର 1, ସବୁଠୁ ବଡ଼ କାରଣ, ସରକାରୀ ଚାକିରିଆ ପରିବାର। ପରିବାରରେ ଯଦି କେହି ବି ସରକାରୀ ଚାକିରି, ପେନ୍ସନ୍ ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ପୁରା ପରିବାର ଅଯୋଗ୍ୟ। ଗୋଟିଏ ହେଲେ ବି ଚଳିବ ନାହିଁ। ସରକାରୀ ଚାକିରିକୁ 100% ରିଜେକ୍ଟ କରି ଦିଆଯିବ। ତେବେ ଦର୍ଶକ ବନ୍ଧୁ, କ'ଣ କରିବେ କ'ଣ ନ କରିବେ ଆପଣଙ୍କୁ 3ଟି ଉପାୟରେ ବତାଇବୁ। ଆପଣ ଜମାରୁ ଡରନ୍ତୁ ନାହିଁ। ଯଦି ଆପଣ ଏହି 5ଟା ଭିତରେ ନାହାନ୍ତି, ଆଜି ହିଁ ଭିଡ଼ିଓ ଅଫିସକୁ ଯାଇ ଆବେଦନ କରନ୍ତୁ। ଆଉ ଯଦି ଅଛନ୍ତି ତେବେ ପରିବାରର ଅଲଗା ସଦସ୍ୟ ଯେମିତି ବୋହୂ, ପୁଅ ନାଁରେ ଆବେଦନ କରନ୍ତୁ। ନିୟମରେ ରାସ୍ତା ଆପଣଙ୍କୁ ଖୋଲିପାରେ। ଏହି ଭିଡ଼ିଓ ଗରିବ ଲୋକଙ୍କୁ ସେୟାର କରନ୍ତୁ। ହୋଇପାରେ ସେମାନେ ଏହି 5ଟା ଭୁଲ ପାଇଁ ଘର ହରାଉଥିବେ। ଆପଣଙ୍କ ଗୋଟିଏ ସେୟାର କାହାର ଘର କରାଇଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଯଦି ଆପଣ ଘର ପାଇବାକୁ ଯୋଗ୍ୟ ତେବେ ଜୟ ଜଗନ୍ନାଥ ଲେଖନ୍ତୁ।